ସାଙ୍ଗମାନେ ଆପଣ ତ ଭଗତ ସିଂ, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ ଭଳି ବଡ଼ ବଡ଼ ଦେଶ ସଂଗ୍ରାମୀଙ୍କ ବିଷୟରେ ଶୁଣିଥିବେ। କ'ଣ ଆପଣ ଜାଣିଛନ୍ତି ଭାରତର ସବୁଠାରୁ କମ୍ ବୟସରେ କିଏ ଶହୀଦ ହୋଇଥିଲେ? ଯେଉଁ ବୟସରେ ପିଲାମାନେ ଖେଳକୁଦ କରନ୍ତି, ମା' କୋଳରେ ଶୋଇ ରୁହନ୍ତି, ସେହି ସମୟରେ ଭୁବନ ମାଟିର ନୀଳକଣ୍ଠପୁର ଗ୍ରାମରେ ବ୍ରାହ୍ମଣୀ ନଦୀ କୂଳେ ଏମିତି ଏକ ଘଟଣା ଘଟିଥିଲା ଯାହା ଆଜି ବି ଶୁଣିଲେ ଛାତି ଥରି ଉଠିବ। ତେବେ ଚାଲନ୍ତୁ ଶୁଣିବା ସେହି ବୀର ବାଜିରାଉତଙ୍କର ଅମର ବଳିଦାନର କାହାଣୀ। କଥାଟା ହେଉଛି 1938 ମସିହାରେ। ସେତେବେଳେ ଇଂରେଜ ସରକାରମାନେ ଆମ ଦେଶ ଉପରେ କବ୍ଜା କରି ରଖିଥିଲେ। ବିଶେଷ କରି ଆମ ଢେଙ୍କାନାଳର ରାଜାଙ୍କୁ ସେ କବ୍ଜାରେ ରଖିଥିଲେ। ଆଉ ସେତେବେଳେ ଇଂରେଜ ସରକାରମାନେ ଆମ ଦେଶ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଆଉ ସେହି ସମୟରେ ଆମ ଭୁବନ ମାଟିର ନୀଳକଣ୍ଠପୁର ଗ୍ରାମରେ ରହୁଥିଲେ ବାଜିରାଉତ। ବାଜିରାଉତଙ୍କର ବାପା ଥିଲେ ଜଣେ ନାଉରୀ। ସେହି ସମୟରେ ତାଙ୍କ ଘରେ ଖାଇବାକୁ ନଥିଲେ ମଧ୍ୟ ବାଜିରାଉତଙ୍କର ଥିଲା ଦେଶ ପାଇଁ ବହୁତ ଦରଦ। ସେ ସେତେବେଳେ ବାନର ସେନା ଭଳି ଆମ ଦେଶରେ କାମ କରୁଥିଲେ। ଇଂରେଜ ସରକାରଙ୍କର ଯିବା ଆସିବା ଟାଇମ୍କୁ ତାଙ୍କ ଗାଁକୁ ଯାଇ ଆଗୁଆ ଖବର ଦେଉଥିଲେ, ଯାହାଫଳରେ କି ଗାଁ ଲୋକମାନେ ସଜାଗ ରହିଯାଉଥିଲେ। ଆଉ ସେଦିନ ରାତିର କଥା, ବାହାରେ ଅନ୍ଧାର ଆଉ ବର୍ଷା ତୋଫାନ ଜୋରରେ ହେଉଥିଲା। ଆଉ ବାଜିରାଉତ ତାଙ୍କ ଡଙ୍ଗା ଧରିକି ଚାହିଁ ରହିଥିଲେ, କାହିଁକିନା ତାଙ୍କୁ ଖବର ମିଳିଥିଲା ଯେ ଇଂରେଜ ସରକାରମାନେ ତାଙ୍କ ଗାଁକୁ ଆସିକି ତାଙ୍କ ଗାଁ ଲୋକଙ୍କୁ ମାରିଦେବା ପାଇଁ। ଆଉ ବାଜିରାଉତ ମନସ୍ଥ କରିଥିଲେ କି ଯାହା ହେଲେ ବି ଇଂରେଜ ସରକାରଙ୍କୁ ତାଙ୍କ ଗାଁ ଭିତରକୁ ପୁରେଇ ଦେବେ ନାହିଁ। ଆଉ ସେ ନଦୀ କୂଳରେ ବୁଟ୍ର ଶବ୍ଦ ଶୁଭିଲା। ଆଉ ଇଂରେଜ ସରକାରମାନେ ରାକ୍ଷସ ଭଳି ମାଡ଼ି ଆସୁଛନ୍ତି। ଆଉ ଇଂରେଜ ସରକାରମାନେ ଦେଖିଲେ ଡଙ୍ଗାରେ ଜଣେ ଛୋଟ ପିଲା ବସିଛି। ତାଙ୍କୁ କହିଲେ ସେ ଡଙ୍ଗା ପାର କରିଦେବେ ଆଉ ସେ ତାଙ୍କ ଗାଁ ଭିତରେ ପଶି ଲୋକଙ୍କୁ ମାରିଦେବେ। ଯେତେବେଳେ ଗୋଟେ ଅଫିସରଟେ ବାଜିରାଉତଙ୍କୁ ଡାକିଲା, ଏ ପିଲା ଏଠାକୁ ଆସ, ଆମକୁ ନଈ ପାର କରିଦେ। ପୁଲିସଙ୍କ ନାଲି ଆଖି ଦେଖିଲେ ବଡ଼ ବଡ଼ ଲୋକଙ୍କର ବି ଝାଳ ବାହାରି ପଡ଼େ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାଜିରାଉତ ଜମା ଡରିଲେନି କି ପଛକୁ ଘୁଞ୍ଚିଲେନି। ତାଙ୍କ କୁନି କୁନି ହାତରେ ଡଙ୍ଗାର ଦଉଡ଼ିଟାକୁ ଜାବୁଡ଼ି ଧରି ପୁଲିସଙ୍କ ଆଖିରେ ଆଖି ମିଶାଇ କହିଲେ, ମୁଁ ତୁମକୁ ଡଙ୍ଗା ପାରି କରାଇବାକୁ ଦେବି ନାହିଁ, କାହିଁକିନା ତୁମେ ମୋର ଗାଁ ଲୋକଙ୍କୁ ମାରିଦେବା ପାଇଁ ଯାଉଛ। ପ୍ରଜା ଲୋକଙ୍କର ଆଜ୍ଞା ଅଛି, ଶତ୍ରୁ ଲୋକଙ୍କୁ ଗାଁ ଭିତରକୁ ଜମା ପ୍ରବେଶ କରିବାକୁ ଦେବା ନାହିଁ। ଏତିକି ଟିକେ ପିଲାର ମୁହଁରେ ଏ କଥା ଶୁଣି ଇଂରେଜ ଅଫିସରମାନେ ରାଗିଗଲେ। ଆଉ କହିଲେ, ଦେଶ ସେବା ବିଷୟରେ ଆମକୁ ପାଠ ପଢ଼ାନି, ଆମକୁ ଡଙ୍ଗାରେ ଆରପାରିରେ ଛାଡ଼ିଦେ, ନହେଲେ ଗୁଳି କରି ତୁମକୁ ମାରିଦେବୁ। ମୃତ୍ୟୁ ସାମ୍ନାରେ ଠିଆ ହୋଇ ବାଜିରାଉତ ହସି ହସି ଶେଷ ପଦ କହିଲେ, ତମେ ମୋତେ ମାରିଦିଅ ପଛିକା, ମୁଁ ତୁମକୁ ଡଙ୍ଗାରେ ପାର କରିବାକୁ ଦେବିନି। ଆମ ଗାଁ ପାଇଁ ମୁଁ ଜୀବନ ଦେବା ପାଇଁ ରାଜି ଅଛି। ଏହି କଥା ଶୁଣି ଅଫିସରମାନେ ରାଗିଗଲେ। ଆଉ ଭାବିଲେ ବାଜିରାଉତଙ୍କୁ ମାରିଦେଲେ ଡଙ୍ଗାଟା ମିଳିଯିବ। ସେତେବେଳେ ଜଣେ ନିଷ୍ଠୁର ଅଫିସର ବନ୍ଧୁକର ପଛପଟେ ବାଜିରାଉତଙ୍କ ମୁଣ୍ଡକୁ ଜୋରରେ ପିଟିଦେଲେ। ଗୋଟେ ଛୋଟ ପିଲାର ମୁଣ୍ଡରେ ଏତେ ଜୋରରେ ଆଘାତ, ବାଜିରାଉତଙ୍କ ମୁଣ୍ଡରେ ରକ୍ତ ବାହାରି ମୁହଁ ଲାଲ ହୋଇଗଲା। ଆଉ ବାଜିରାଉତ ହସି ହସି କହିଲେ, ତମେ ମୋତେ ମାରିଦିଅ ପଛିକା, ମୁଁ ଡଙ୍ଗା ତୁମକୁ ଜମା ଦେବିନି। ସେହି ସମୟରେ ଜଣେ ଅଫିସର ବାଜିରାଉତଙ୍କ ସାମ୍ନାରେ ଠିଆ ହୋଇ ଛାତିରେ ଗୋଟେ ଗୁଳି ମାରିଦେଲେ। ଆଉ ସେହି ଗୁଳିର ଶବ୍ଦ ସମ୍ପୂର୍ଣ୍ଣ ନଦୀ ଥରି ଉଠିଲା। ଆଉ ସେହି ଗରମ ଗୁଳି ବାଜିରାଉତଙ୍କର କଅଁଳ ଛାତିରେ ଭେଦ କରିଦେଲା। ଆଉ ସେହି 12 ବର୍ଷର ବାଜିରାଉତ ମା' ଡାକ ଦେଇ ସମ୍ପୂର୍ଣ୍ଣ ନିଦରେ ଶୋଇପଡ଼ିଲେ ବ୍ରାହ୍ମଣୀ ନଦୀ କୂଳରେ। ଏହି ବନ୍ଧୁକର ଶବ୍ଦ ଶୁଣି ଗାଁ ଲୋକମାନେ ବ୍ରାହ୍ମଣୀ ନଦୀ କୂଳକୁ ମାଡ଼ି ଆସିଲେ। ଆଉ ଦେଖିଲେ ବାଜିରାଉତଙ୍କୁ ଗୁଳି ମାରି ଦେଇଛନ୍ତି। ଆଉ ସେହି ନିଷ୍ଠୁର ଅଫିସରମାନେ ବାଜିରାଉତଙ୍କ ସହିତ ଗାଁ ଲୋକଙ୍କୁ ସମ୍ପୂର୍ଣ୍ଣ ଗୁଳି କରି ମାରିଦେଲେ। ସାଙ୍ଗମାନେ, ଆଜି ଆମେ ସ୍ୱାଧୀନ ଭାରତରେ ଶାନ୍ତିରେ ରହିଛେ, କିନ୍ତୁ ଆମ ଶାନ୍ତି ପାଇଁ ବାଜିରାଉତଙ୍କ ଭଳି କେତେ କେତେ ମହାନ ସଂଗ୍ରାମୀ ଦେଶ ପାଇଁ ଜୀବନ ଦେଇଦେଇଛନ୍ତି, ତାହା ଆମେ ଭାବି ବି ପାରିବା ନାହିଁ। ଆପଣଙ୍କୁ ଓଡ଼ିଶାର ଏହି ବୀରପୁତ୍ରର କାହାଣୀ କିପରି ଲାଗିଲା କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।